ଆଜି ଆଠଗଡ଼ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଅଭିଭାଷଣ ରଖିଥିବା ସମୟରେ ତାଙ୍କର ନିର୍ବୋଧତା ପଦାରେ ପଡ଼ିଛି। ଧର୍ମେନ୍ଦ୍ର ବାବୁ କହିବା ଆରମ୍ଭ କଲେଣି, ମିଶନ ଶକ୍ତି କୁଆଡ଼େ ତାଙ୍କ ସରକାର କରିଥିଲେ, ଯୋଉଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ନିଜେ ଧର୍ମେନ୍ଦ୍ର ବାବୁ ଜାଣିଛନ୍ତି, ତାଙ୍କ ଦଳ ଜାଣିଛି, ପୁରା ଭାରତବର୍ଷ ଜାଣିଛି, 2001 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମିଶନ ଶକ୍ତି ଆରମ୍ଭ ହୋଇଥିଲା। କିନ୍ତୁ ଆଜିର ଏହି ବିଭ୍ରାନ୍ତକାରୀ ଅଭିଭାଷଣ ମିଶନ ଶକ୍ତି ମା ମାନେ, ଯେଉଁମାନେ ଲକ୍ଷ ଲକ୍ଷ ଓଡ଼ିଶାରେ ମିଶନ ଶକ୍ତି ମା ମାନେ ଅଛନ୍ତି, ତାଙ୍କ ପାଇଁ ଅପମାନ। ଯୋଉ ମା ମାନେ ଗଛ ତଳେ ବସି ମୁଠେ ଚାଉଳ ଦେଇକି ମିଶନ ଶକ୍ତି ଗଢ଼ିଥିଲେ, ଗ୍ରୁପ ମାନ ଗଢ଼ିଥିଲେ, ସେମାନଙ୍କ କାର୍ଯ୍ୟଶୈଳୀ ବିଷୟରେ ନ ଜାଣି ଏଭଳି ଭାବରେ ମନ୍ତବ୍ୟ ଦେବା ତାଙ୍କ ପାଇଁ ଅପମାନ ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେତେବେଳେ ଆଜି ଧର୍ମେନ୍ଦ୍ର ବାବୁ ଆଠଗଡ଼ ଯାଇଥିଲେ, ଆଠଗଡ଼ ଦେଇ ଯାଇଥିବା ଜାତୀୟ ରାଜପଥ ବିଷୟରେ ଯଦି ବିଗତ 9 ବର୍ଷ ଭିତରେ କ'ଣ କରିଛନ୍ତି ପଦୁଟିଏ କହିଥାନ୍ତେ, ଆଠଗଡ଼ବାସୀ ଉପକୃତ ହୋଇଥାନ୍ତେ। ପୁରା ଓଡ଼ିଶାବାସୀ ବି ଜାଣିବାକୁ ଚାହୁଁଛନ୍ତି, ଯେତେବେଳେ NH 55 ମରଣ ଯନ୍ତା ପାଲଟିଛି, ଧର୍ମେନ୍ଦ୍ର ବାବୁ ଚୁପ୍ କ'ଣ ପାଇଁ ଅଛନ୍ତି? ଆଜି ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, ଯେତେବେଳେ ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ମୁଣ୍ଡ ଉପରୁ ବିଜେପି ସାଂସଦ ମାନେ ଘର ଛଡେଇକି ରଖିଲେ, ସେ ବିଷୟରେ ଆଜି ଆଠଗଡ଼ରେ ପଦୁଟିଏ ହେଲେ ଧର୍ମେନ୍ଦ୍ର ବାବୁ କ'ଣ ପାଇଁ କହିଲେନି? ଯଦି କହିଥାନ୍ତେ, ଓଡ଼ିଶାବାସୀଙ୍କ ପ୍ରତି ଏବଂ ଆଦିବାସୀ ଭାଇ ଭଉଣୀଙ୍କ ପ୍ରତି ହେଇଥିବା ଅବିଚାର ବିଷୟରେ ଲୋକମାନେ ଅବଗତ ହେଇଥାନ୍ତେ, ଯୋଉଟା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଯେତେବେଳେ ଆଜି ଧର୍ମେନ୍ଦ୍ର ବାବୁ ଆଠଗଡ଼ ଯାଇଥିଲେ, ଆଠଗଡ଼ରେ ଯଦି କୌଣସି ଜବାହର ନବୋଦୟ ବିଦ୍ୟାଳୟ ହଉ କିମ୍ବା କେନ୍ଦ୍ରୀୟ ବିଦ୍ୟାଳୟ ହଉ, ତାର ଶିଳାନ୍ୟାସ କରିଥାନ୍ତେ, ତାହେଲେ ଆଠଗଡ଼ବାସୀ ଉପକୃତ ହୋଇଥାନ୍ତେ। ମୋର ପ୍ରଶ୍ନ, ଧର୍ମେନ୍ଦ୍ର ବାବୁ କହିବେ କି, ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ହିସାବରେ କେତୋଟି ଓଡ଼ିଶାରେ ଜବାହର ନବୋଦୟ ବିଦ୍ୟାଳୟ ହଉ କି କେନ୍ଦ୍ରୀୟ ବିଦ୍ୟାଳୟ ହଉ, କାହା ପାଇଁ କ'ଣ କରିଛନ୍ତି, କେତୋଟି ବିଦ୍ୟାଳୟ ପାଇଁ କ'ଣ କରିଛନ୍ତି? କାହା ବିଷୟରେ କୌଣସି ମନ୍ତବ୍ୟ ରଖିଲେନି। ଆମ ରାଜ୍ୟ କରିଥିବା ଯୋଉ ମିଶନ ଶକ୍ତି ଯୋଗୁଁ ବିଶ୍ୱରେ ଆଜି ଓଡ଼ିଶା ପରିଚିତ, ମାର ମିଶନ ଶକ୍ତି ମା ମାନଙ୍କର ସଶକ୍ତିକରଣ ପାଇଁ ଓଡ଼ିଶା ଆଜି ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିଛି। ପୁରା ବିଶ୍ୱ ଜାଣିଛି ମିଶନ ଶକ୍ତି 2001 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ଆଜି ଧର୍ମେନ୍ଦ୍ର ବାବୁ ତାଙ୍କୁ ନିଜର କହି ଆମେ ଜାଣିପାରୁଛୁ, ଧର୍ମେନ୍ଦ୍ର ବାବୁଙ୍କର କୋଉଠି ନା କୋଉଠି ଜାଣି ସାରିଲେଣି, ମିଶନ ଶକ୍ତି ମା ମାନେ ଏମାନଙ୍କୁ ଉଚିତ ଜବାବ ଦେବେ। ଆଉ ଆଜିର ଏ ଅପମାନ ମିଶନ ଶକ୍ତି ମା ମାନେ ଭୁଲିବେ ନାହିଁ। ଓଡ଼ିଶା ପ୍ରତି ହେଇଥିବା ଅବିଚାର ଓଡ଼ିଶାବାସୀ କେବେ ଭୁଲିବେନି। ତାର ଜବାବ ଧର୍ମେନ୍ଦ୍ର ବାବୁଙ୍କୁ ନିଶ୍ଚିନ୍ତ ମିଳିବ।